जे श्री राम तहि देखिले उठी पड़ी धनु हस्तरे धरिण उठी पड़ी धनु हस्तरे धरिण कानी आंगुठी रे भांगी देले जे स्वर्ग देवता गणे पुष्पा वृष्टि कले तांक मन जे स्वर्ग देवता गणे ଆମେ ଯେନ୍ତାକି ନୂଆଖାଇ ଯିବାର ଗୋଟେ ଏନ୍ତା ଲାଗ୍ବା କି ସମସ୍ତରେ ଖୁସି ହେବା ଏତିକି ଗୋଟେ ଖୁସି ଯେ ସମସ୍ତଙ୍କୁ ଆଶୀର୍ବାଦ ଥୋଉ ଏମିତି ଗୋଟେ କଳା ପ୍ରବୁଷାରୁ ଆମର କଳାହାଣ୍ଡିରେ ଇ କଳା ଗୋଟେ ଥୋଉ ସେଥିର୍ଲାଗି ଆମର ସମସ୍ତଙ୍କର ଦେଖିବାର ଖାଏ ସବୁ ଶଙ୍କର କେତେବେଳରୁ ଆରମ୍ଭ କରୁଛନ୍ ଆଉ କେନ୍ତା କର ବୁଲୁଛନ୍ ଆମେ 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 4:00 ଆରମ୍ଭ କରୁ ଗାଁରୁ 4:00 ବାହାରିକିନା ଆମେ ଆମ ଗଣ୍ଟିଆପଡ଼ା ଆଇନୁ ଗଣ୍ଟିଆପଡ଼ାରେ ଯାହା ସମ୍ମାନ କିଛି ପାଇନୁ ଏ ସମ୍ମାନ ସମା କିଛି ଆଉ କିଛି ଦେଖିବା କାହିଁ ଏ ସମ୍ମାନ ଆମକୁ ଦରକାର ଆର୍ ଇ କଲା ମୁଁ ସାର୍ ନମସ୍କାର ସର୍ବପ୍ରଥମେ ମୋର ପୁରା ଓଡ଼ିଶାବାସୀକେ ନମସ୍କାର ନୂଆଖାଇ ଉପଲକ୍ଷେ କୋଟି କୋଟି ପ୍ରଣାମ ଆମେ ଆଜ୍ଞା ଏଇଟା ଗୋଟେ ନୂଆ କରି ଗୋଟେ ଦଲ ଗୋଟେ ବାହାର କରିଛୁ ସୁନ୍ଦର କରି ଗୋଟେ ଯେନ୍ତା ଗୋଟେ କଳା ପରମ୍ପରା ଗୋଟେ ଆମର ଗୋଟେ ସବୁବେଳେ ସାଂସ୍କୃତିକ ଅନୁଷ୍ଠାନ ଗୋଟେ ରହୁ ଯେନ୍ତାକି ଆମେ ବଜାୟ ରଖୁ କଳାକାର ହିସାବରେ ଆମେ ଆଜ୍ଞା ମୋର ନାଁ ସୁନ୍ଦରଲାଲ ସବର ପୁରା ନାକେନ ଗୁମା ପୁରା ସୁନ୍ଦର ଭାବରେ ଆମେ ସମସ୍ତଙ୍କର ସହିତ ମିଳାମିଶା କର୍ମୁ ସମସ୍ତଙ୍କର ସହ ସ୍ନେହ ମମତା ଭରି ରହିବା ଏଥିର୍ ଲାଗି ଆଜ୍ଞା ଆଜ୍ଞା ଆମେ ଘର ଘର ବୁଲି କରିଫୁଣି ସମସ୍ତଙ୍କର ସହିତ ସହଯୋଗ ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଆଶୀର୍ବାଦ ସେଥିର୍ଲାଗି ନୂଆଖାଇ ଆଉ ଘୁମରା ଭିତରେ କିଛି ସମ୍ପର୍କ ରହିଛି କି ସମ୍ପର୍କ ଅଛି ଆଜ୍ଞା ଆମେ ଯଦି ଏଇ କଳା ପରମ୍ପରା ଯଦି ନେଇ ରହିଲେ ଆଜ୍ଞା ଆମେ କେବେ ବି ଆମେ ଭେଟି ନେଇପାରୁ ଲୋକକେ ଏଇ କଳା ଗୋଟେ ଆମେ ବାହାର କଲୁ ଯେ ଆଜ୍ଞା ଆମେ ଶହ ଶହ ଲୋକ ପୁଣି ଭେଟି ପାରୁଛୁ ଶହ ଶହ ଲୋକ ସହିତ ଆମର ଗୋଟେ ସ୍ନେହ ମମତା ଆଶୀର୍ବାଦ ଏକା ସବୁଠାରୁ ଏକା ଆମେ ଭିକ୍ଷା ଗ୍ରହଣ କରୁଛୁ ଆଜ୍ଞା ଅଲଗା ରୂପ ଦେଉଥିଲେ ଏବଂ ଯେଉଁ ବୁଲୁଛନ୍ତି ଘର ନୂଆଖାଇ ଜୁହାର କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେବା ଆଜ୍ଞା ନୂଆଖାଇ ଜୁହାର କରି ବୁଲୁଛନ୍ତି ନୂଆଖାଇ ନୂଆ ଭେଟଘାଟ ମନ ଖୁସି କଲା ନୂଆ ଚିରା ନୂଆଖାଇ ନୂଆ ଭେଟଘାଟ ମନ ଖୁସି କଲା ନୂଆ ଚିରା ନୂଆଖିଆ ନୂଆ ଭେଟଘାଟ କିଏ ଯାଇଥିଲା ଦୁଃଖଭୂତି କରି ବମ୍ବେ ଗୁଆ ଦିଲ୍ଲୀ ମାଇଜି ପିଲା ବାର ଦେଖୁଥିଲେ କେତେ ଆଇବେ ବୋଲି କିଏ ଯାଇଥିଲା ଦୁଃଖଭୂତି କରି ବମ୍ବେ ଗୁଆ ଦିଲ୍ଲୀ ମାଇଜି ପିଲା ବାର ଦେଖୁଥିଲେ କେତେ ଆଇବେ ବୋଲି ବହି ଆଣିଲା କପଡ଼ା ଲତା ପ୍ୟାଣ୍ଟ ସାର୍ଟ କୋଟ କୁର୍ତ୍ତା ତିଆର ମାରିଲା କେନବୋ ପୁରା ନୂଆଖିଆ ନୂଆ ଭେଟଘାଟ ମନ ଖୁସି କଲା ନୂଆ ଚିରା ନୂଆଖିଆ ନୂଆ ଭେଟଘାଟ ମନ ଲଗୁଥିଲା ନୂଆ ଚିରା ନୂଆ ପ୍ୟାଣ୍ଟ ସାର୍ଟ କିଛି ପଦେ କହିବେ କିନ୍ତୁ ଆମର ଲାଗି ଏତିକି ଖଟି କରି ଆମକୁ ଏତିକି ବୁଲାଉଛନ୍ ଏତିକି ଖୁସିର କଥା ଆମେ ସେମାନଙ୍କୁ ଘୁମରା ସଭାପତି ସେମାନଙ୍କ ବୁଲାବୁଲି କରୁଛନ୍ ଆମେ ସେଥିରେ ଗୋଟେ ଆମ ଲାଗି ସେମାନେ କିଛି ଗୋଟେ କହିବେ ସାକ୍ଷୀ ଦେବେ ଉଦ୍ଭବନ ଦେବେ ଉଦ୍ଭବନ ଦେବେ ସମସ୍ତଙ୍କୁ ଆଜ୍ଞା ନମସ୍କାର ନୂଆଖାଇ ଭେଟଘାଟ ଆଜ୍ଞା ଦେଖନ୍ ଆମର ତ ପର୍ବପୁରୁଷ ଚାଲିଛେ କଳାହାଣ୍ଡିଆ ମାନଙ୍କର ବୀର ବାଇ ତ ମାନେ ଯେନ୍ଟାକି ସିହିରେ ଉଠ୍ସି ଏଇଟାର ଗୋଟେ କଥା ରହିଛେ ଯେନ୍ଟାକି ନୂଆଖାଇ ଆଉ ଘୁମରା ମଧ୍ୟରେ ସମ୍ପର୍କ ରହିଛେ ଯେଖାଇ ଦିନ ଘୁମରାର ଆରମ୍ଭ କରସନ୍ ଏବଂ ଯେନ୍ ରହିଛି ପରବ ମାନେ ପରବରେ ବର୍ତ୍ତମାନ ବାସି ଆଗୁଆ ଥିଲା ଯେ ବୀରବାୟତ ଘୁମରା ଯୁଦ୍ଧ ସମୟରେ ବ୍ୟବହାର ହେଉଥିଲା କିନ୍ତୁ ବର୍ତ୍ତମାନ ଜୁହାର ନୂଆଖାଇ ଜୁହାରରେ ମଧ୍ୟ ବ୍ୟବହାର ହେଉଛି ଘର ଘର ବୁଲୁଛନ୍ ଏବଂ ବୀରବାୟତ ବଜେଇ କରି ନାନା ପ୍ରକାର ଗୀତରେ ଲୋକ ମନ ମୋହୁଛନ୍ ଭାରତ ବିଷୟ